ରିପୁ ଅଛୁ କିରେ? ହଁ ଭାଇନା ଅଛି ଆସ ବସ ବସ ଭାଇନା। ଆଉ ଭାଇ ନା ରାତି ଅଧରେ ହାଫ ପ୍ୟାଣ୍ଟରେ କୁଆଡେ ବାହାରିଲ? ନାଇଁ ରେ ଟ୍ରାଭେଲ ବ୍ୟାଗ ଏଠୁ ଯୋଉଟା ଥିଲା। ଟ୍ରାଭେଲ ବ୍ୟାଗ ତ ଟିକେ ରୁହ ମ୍ୟାମ୍ ଦଉଛି। ହଁ ହେଇଯିବ ଏଇଟା। ହେଇଯିବ ନା? କୁଆଡେ ବାହାରିଲ ହେଲେ ହଠାତରେ? ଏଇ ସେ ପିଲାମାନଙ୍କର ଛୁଟି ଅଛି ବୋଧେ। ହଁ। ସେ ପାଇଁ ଗାଁ ଆଡେ ଟିକେ ବୁଲିକିରି ଆଇବୁ ବୋଲିକିରି ପଳେଇ ଆଇଲି। ଯେ କେତେ ବଡ ବ୍ୟାଗ? ନାଇଁ ମୁଁ 2-3 ଦିନରେ ଫେରାଇବି। ପିଲାମାନେ ଗୋଟେ 10-15 ଦିନ ରହିବେ ସେଠି। ଛୁଟିରେ ପିଲାମାନେ ନା 10-15 ଦିନ ଗାଁ ରହିବ କି? ମୁଇଁ ନେଇ ମାନେ ଛୁଟି ହେଲା ଏବେ ହଁ ଟିକେଟ କରିଦେଇଛି। ହଁ ଏଇଟା ବୈଷ୍ଣବ ଦେବୀ ବୋଲି ଭାବୁଛି। ହଁ। ସେଠୁ ଅମୃତସର ଦିଲ୍ଲୀ ଫିଲ୍ଲି ବୁଲିକିନା ଗୋଟେ ଆଇବ ଗାଁରେ କିଛିଟା କରିବେ। ନାଇଁ ମୁଁ ଯାଇଥିଲି ନେପାଳ କାଠମାଣ୍ଡୁ ହେରିକା ପୋଖରା ଏସବୁ ବୁଲେଇକି ଆଣିଲି। ଖାଲି ଗାଁକୁ ଟିକେ ନେବି ବୋଲିକିରି ବୋଲେ ତମେ ଏତେ ଦିନ ବୁଲବାକୁ ଗଲ ହେଲେ ମିଷ୍ଟର ଛୁଟିରେ ଗାଁ ଯିବାର ଅଛି। ଗାଁରେ ଏମିତି କିଛିଟା ଅଛି ମାନେ ନା ରେଷ୍ଟୁରାଣ୍ଟ ଅଛି ନା ମଲ୍ ଅଛି ନା ପାର୍କ ଅଛି କିଟା ଅଛି ଗାଁରେ? ସେ କାଦ ରାସ୍ତା ସେ ବର୍ଷା ସେ ଅନ୍ଧାର ସେଟା ଅନେକା କିଟା ଅଛି ଗାଁରେ? କିଛି ନାହିଁ। ଗାଁରେ ଶାନ୍ତି ଅଛି ରେ। କି ଶାନ୍ତି ମାନେ ବିନା ସୁବିଧାରେ କି ଶାନ୍ତି? କିଏ କହିଲା ରେ ସୁବିଧା ଥିଲେ କା ଶାନ୍ତି ମିଳିବ ବୋଲି? ଆମେ କଣ ପିଲାବେଳେ ସୁବିଧାରେ କା ଥିଲେ ଶାନ୍ତି ମିଳୁନଥିଲା? ସୁବିଧାର ମହତ୍ଵଟା ସିଏ କା ଜାଣିପାରିବ ବୁଝିଲୁ କି ନାହିଁ? ଯିଏ ବିନା ସୁବିଧାରେ ବଞ୍ଚିବା ଶିଖିଛି। ପିଲାମାନେ ଯେତେବେଳେ ଗାଁକୁ ଯାଉ ତାଙ୍କର କୋଉ ଥିମ୍ ପାର୍କକୁ ଯାଉଛନ୍ତି ବୋଲି ଭାବୁଛୁ ନା କିଛି? ସେମିତି କିଛି ନାହିଁ। ସିଏ ବନ୍ଧରେ ଡେଇଁକିରି ପାଣିରେ ପହଁରିବା ଶିଖିବା। ଗାଁର କାଦୁଅ ବାଲିରେ ମାଟିରେ ଖେଳିବା। ସନ୍ଧ୍ୟା ହେଇଗଲେ ଲାଇନ ପଳେଇବ। ଲାଇନ କଟିଗଲେ ଦାଣ୍ଡ ପିଣ୍ଡାରେ ବସିକିରି ପଟି ପକେଇକିରି ସବୁ ଗଡିକିରି ତାରା ଗଣିବା। ଜେଜେବାପା ଜେଜେମା ସାଙ୍ଗରେ ଶୋଇକିରି ପୁରୁଣା କାହାଣୀ ଯାକ ଗପ ଯାକ ଶୁଣିବା। ସେଥିରେ ତାଙ୍କୁ ସଂସ୍କାର ମିଳୁଛି ରେ। ସେଠି ତାରା ଗଣି ଗଣି ସପ୍ତର୍ଷି ମଣ୍ଡଳ କଣ ଜେଜେବାପା ଜେଜେମା ଶିଖଉଛନ୍ତି। ବୋଇଲେ ତମେ କିଟା କହୁଛ ବୋଲେ ଟାଉନର ପିଲାମାନେ ଭୋକା ମାନେ ନେଇକି ସେମାନେ ତାଲା କରୁନାହାନ୍ତି ନାଇଁ? ନାଇଁ ନାଇଁ ମୁଁ ସେ କଥା କହୁନି ରେ। ଟାଉନର ପିଲା କଣ ଜାଣିଛୁ ନା? ଏଇ ଯୋଉ ଗୁଗୁଲ AI ମୋବାଇଲ ଲ୍ୟାପଟପ ଏଇଟା ଧରିକିରି ତାଙ୍କ ମାନେ ସୀମିତ ହେଇକି ରହିଯାଉଛି। ବାହାର ଦୁନିଆ ବା ବାହ୍ୟ ଦୁନିଆ କଣ ତାଙ୍କେ ଜାଣୁନ କି? ଏଇ ଯୋଉ ଆମର ଗାଁକୁ ଯାଉଛନ୍ତି ଗୁରୁବାର ପୂଜା କରୁଛନ୍ତି ଦାଣ୍ଡରେ ଗୋବର ରଖିବା। ଏଠି ଟାଉନରେ ତ ତମକୁ ଗୋବର ଟିକେ ମିଳିବନି ରେ। ସେ ଝଟା ପତ୍ର ବୋଇଲେ କେମିତିଟା ଦେଖିନଥିବେ କି ଏଇ ଗଛ ବୋଇଲେ କଣ ଜାଣିନଥିବେ। ସବୁ ଗୁଗୁଲରେ ବସିକିରି ସର୍ଚ୍ଚ କରୁଥିବେ। ଗାଁକୁ ଗଲେ ଆମର ପରମ୍ପରା ଆମର ସଂସ୍କୃତି ଏ ବିଷୟରେ ଟିକେ ସେମାନେ ବାସ୍ତବ ହିସାବରେ ଦେଖିବେ। ଆଉ ଗୁଗୁଲ AI ତ ସବୁ କହିଦଉଛି, ମାତ୍ର ବାସ୍ତବ ଆଉ ଅବାସ୍ତବ ଭିତରେ ବି କିଛିଟା ଫରକ ଅଛି। ଆଉ ମତେ ଯାହା ଲାଗୁଛି ଆଜିକାଲିର ଏଇ ଯୋଉ ଜେନେରେସନ ନେଇକି ପୁରା ମେସିନ ହେଇଗଲେ। ସକାଳୁ ଉଠ ଡ୍ୟୁଟି କର। କିନ୍ତୁ ଆମର ଯୋଉ ଜେନେରେସନଟା ଥିଲା ଆମେ ହଉଛୁ ସେଇ ଲାଷ୍ଟ ଜେନେରେସନ ଯିଏକି ଡିବିରି ଆଲୁଅଠୁ ଆରମ୍ଭ କରିକିରି LED ଲାଇଟ୍ ପର୍ଯ୍ୟନ୍ତ ଦେଖିଛି। ବୁଝିପାରିଲୁ? ଆମେ ହଉଛୁ ସେଇ ଜେନେରେସନ ଯିଏ ରେଡିଓଠୁ ଆରମ୍ଭ କରିକିରି ବୋଲେ ପିଲାବେଳେ ଆମେ କଣ କରୁଥିଲେ? ରେଡିଓ ଶୁଣୁଥିଲେ, ତାପରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି, କଲର ଟିଭି, ଏବେ 4K ଟିଭି। ସେଟା ପାଇଁ ଏଇ ଯୋଉ ସଂସ୍କାର ଆମ ପୁରୁଣା ସଂସ୍କାର ପୁରୁଣା ପରମ୍ପରା ପୁରୁଣା ସଂସ୍କାର ପୁରୁଣା ଗାଁର ସଂସ୍କୃତି ବିଷୟରେ କହିପାରିବା। ଗାଁର ଯୋଉ ମମତା ଗାଁର ଯୋଉ ମାଟିର ବାସ୍ନା ଆମେ ଯଦି ତାଙ୍କୁ ନ ଦବା ବୋଲେ ସେମାନେ ଜାଣିବେ କେମିତି ଆମ ସଂସ୍କୃତି ଆମ ପରମ୍ପରା ଏସବୁ ଜିନିଷକୁ ଚିହ୍ନିବେ। ତେଣୁ ଗାଁକୁ ନିହାତି ନେଇକିରି ବୁଲେଇକିରି ସେମାନଙ୍କ ସହିତ ଏଇ ପରମ୍ପରା ସଂସ୍କୃତିର ବିଷୟ ତାଙ୍କ ସହିତ ଆଲୋଚନା କରିବା। ଖରାପ ଭାବିଲୁ ରେ? ନାଇଁ ଭାଇ ଆମେ ଏଥର ଭାବୁନି ଯେ ମୁଇଁ ମିଶା ଭାବୁଛି ଆଉ ଗୋଟେ ବ୍ୟାଗ ଗୋଟେ କାଢିବି ବୋଲି। କି ହେଲା ରେ? ମୁଇଁ ମିଶା ଯିବି କୁଆଡେ? ଗାଁକୁ ଯିବି।